ଜୟ ଜଗନ୍ନାଥ। ବାହାର ଲୋକ ମିଛ କଥା କହିଲେ କିଛି ଫରକ ପଡ଼େ ନାହିଁ, କିନ୍ତୁ ନିଜ ଲୋକ ମିଛ କଥା କହିଲେ ବହୁତ ଫରକ ପଡ଼ିଥାଏ, ବହୁତ କଷ୍ଟ ଲାଗିଥାଏ। ଯାହାକୁ ଏତେ ବିଶ୍ୱାସ କରିକି ପାଖରେ ରଖିଥିବେ, ପାଖରେ ରହିଥିବେ ତାଙ୍କ ସହିତ, ଆଉ ସେମାନେ ଯଦି ମିଛ କଥା କହିବେ, କେତେ ଯେ କଷ୍ଟ ଲାଗିଥାଏ, ଯାହା ପାଖରେ ସେଇଟା ହେଉଛି ସେ ହିଁ ଜାଣିଥିବ। ଆଉ ଏମିତିରେ ତା ସହିତ ଏତେ ବି ସମ୍ପର୍କଟା ଦୂରେଇ ଯାଇଥାଏ। ସେ ପାଖରେ ରହିଲେ ବି ସମ୍ପର୍କ ଭଲସେ ରହିନଥାଏ। ଆଉ ଯେତେବେଳେ ସେ ସତ କଥା କହିଥାଏ, ସେଇଟା ବି ଆମକୁ ମିଛ ଲାଗିଥାଏ। ଦୟା କରିକି କହୁଛି, ନିଜ ଲୋକମାନଙ୍କୁ କେତେବେଳେ ବି ମିଛ କଥା କୁହନ୍ତୁ ନାହିଁ। ଠିକ୍ ସମୟ 4ଟା, 4ଟା, 4:30 ହେଇଥାଏ। ଗଛରେ ଟିକେ ପାଣି ଦେଲା ବେଳକୁ ମନେ ପଡ଼ିଗଲା, ଟିକେ ପାଲକ ପକୋଡ଼ା କରିଥିଲେ ଭଲ ହେଇଥାନ୍ତା। ସାଙ୍ଗେ ସାଙ୍ଗେ ଏଠୁ ଯାଇକି ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିଦେଲି। ତାପରେ ପକୋଡ଼ା ଛାଣିଦେଲି। ସେତେବେଳକୁ ମୋ ଝିଅ ଆଉ ପୁଅ 2 ଜଣ ଉଠି ଯାଇଥିଲେ। ସେମାନେ ପୁରା ପକୋଡ଼ି ଖାଇକି ବହୁତ ଏନ୍ଜୟ କଲେ। ପୁଣି ଦେଖାହେବ ମୋର ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।